ଶିକ୍ଷା ବ୍ୟବସ୍ଥା ଉପରେ ମୁଁ ଏଇ ମତ ରଖିବି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କ'ଣ, ଭାରତର ଶିକ୍ଷା ବ୍ୟବସ୍ଥା ଆଜି ବି ଠିକ୍ ନାହିଁ। ତେଣୁ ଶିକ୍ଷା ବ୍ୟବସ୍ଥା କେମିତି ଭଲ ହେବ, ଏହାରି ଉପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୃଢ଼ ଭାବରେ ପଦକ୍ଷେପ ନେବା ନିହାତି ଆବଶ୍ୟକତା ଅଛି। ଶିକ୍ଷା ବ୍ୟବସ୍ଥା ଯେତେ ଦିନ ପର୍ଯ୍ୟନ୍ତ ଭଲ ନ ହେଇଛି, ଏ ରାଜ୍ୟର ବିକାଶ ହେଇପାରିବ ନାହିଁ। ଶୁଣନ୍ତୁ, ମୁଁ ଏତିକି କହିବି, ଅତୀତର ସରକାରର ଦୁର୍ନୀତି ଏତେ ଅଧିକ ଥିଲା, ତାର ସୀମା ସରହଦ ବି ନଥିଲା। ଦୁର୍ନୀତିର ସୀମା ଆଉ ତାର ଆକଳନ କରିବା ମଧ୍ୟ, ଦୁର୍ନୀତିର ଯେଉଁ ଅର୍ଥ ତାକୁ ମଧ୍ୟ ଆକଳନ କରିବା ଆମ ପକ୍ଷେ ସମ୍ଭବ ନୁହଁ। ଯେଉଁଥିପାଇଁ କି ଗୋଟେ ନୂଆ ସରକାର ଆସିଲା ଆଉ ସାଧାରଣ ମଣିଷ, ମୁଁ ତ କୌଣସି ଦଳର ନୁହଁ, କିନ୍ତୁ ଅତୀତର ଯେଉଁମାନେ ରାଜନେତା ଥିଲେ, ଆଜି ମଧ୍ୟ ଯେଉଁମାନେ ଅଛନ୍ତି, କିଛି କିଛି ନେତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ସେଇ ଦୃଷ୍ଟିରୁ ମୁଁ କହିବି, ଯେଉଁ କଥା କହି ଏ ସରକାର ଆସିଲା, ପ୍ରତିଶ୍ରୁତି, ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ଚୋର ରାଜରାସ୍ତା ଉପରେ ଠିଆ ହେଇ କହୁଛି, "ମୋତେ ଆରେଷ୍ଟ କଲ।" ଶାସନ ଆଉ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଉଛି ଯେ ଆମକୁ ଆରେଷ୍ଟ କର, ଆମକୁ ଜେଲରେ ନେଇକି ରଖ। କିନ୍ତୁ ଏ ସରକାର କାହିଁକି କରୁନି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆମେ କ'ଣ ଏତିକି କହିବୁନି? ମୋହନ ମାଝୀ ଜଣେ ସାଧାରଣ ମଣିଷ, ଭଲ ମଣିଷ, ଆଜିର ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଆମର ଭଲ। ଆମେ ତାଙ୍କୁ ଅନ୍ତତଃ ବାରମ୍ବାର, ମୁଁ କେତେ ଥର କହିସାରିଲିଣି, କାହିଁକି ଆପଣ ନୀରବ ରହୁଛନ୍ତି? ଆପଣଙ୍କ ହାତରେ ଯେଉଁ କ୍ଷମତା ଅଛି, ସେଥିରେ ଏ ରାଜ୍ୟର ଚୋର, ଖଣ୍ଟ, ଡକାୟତମାନଙ୍କୁ ଆରେଷ୍ଟ କରି ଜେଲରେ ରଖିବାର କିଛି ତ ଅସୁବିଧା ନାହିଁ ନା? କାହିଁକି କରୁନାହାନ୍ତି? ଇଏ ତ ଗୋଟେ ବିଡ଼ମ୍ବନାର କଥା। ନାଇଁ ନାଇଁ, ଦେଖନ୍ତୁ, ଡାଇରେକ୍ସନ ଦିଆଯାଇଛି। ଭୁଲ ଭୁଲ ବହିରେ ଯେଉଁ ଯେଉଁ ବାହାରିଲା ଭୁଲ, 2600 ହଉ କି 26,000 ଭୁଲ ହଉ, ମୁଖ୍ୟମନ୍ତ୍ରୀ ବସିକି ତ ବହି ଗୁଡ଼ାକ ଦେଖୁନାହାନ୍ତି ନା। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତରେ ସେ ଦାୟିତ୍ୱ ନାହିଁ ବା ଶିକ୍ଷାମନ୍ତ୍ରୀଙ୍କ, ଶିକ୍ଷାମନ୍ତ୍ରୀ କ'ଣ ପେଜ୍ ୱାଇଜ୍ ଦେଖିବେ? ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ବହି ଛାପିବା ପାଇଁ, ଛାପିବା ପୂର୍ବରୁ ଯେଉଁ ସବୁ ପଦ୍ଧତି, ବିଭିନ୍ନ ପଦ୍ଧତି ଅଛି, ତାକୁ ଠିକରେ ମାନେ ନିରୀକ୍ଷଣ କରିନାହାନ୍ତି, ଯେଉଁଥିପାଇଁ ଭୁଲ। ଯିଏ ଭୁଲ କଲେ ଶିକ୍ଷାମନ୍ତ୍ରୀ ପାଇଁ ଦୋଷ ଆସୁଛି। ମାନେ କର୍ମଚାରୀମାନେ ଭୁଲ କଲେ, ଛାପିବାର ଦାୟିତ୍ୱ ଯେଉଁମାନେ ନେଇଥିଲେ ସେମାନଙ୍କର ଭୁଲ। ପ୍ରକୃତରେ ଏମାନେ କ'ଣ, ଜଣେ ଶିକ୍ଷାମନ୍ତ୍ରୀ ବସିକିରି ପ୍ରୁଫ୍ ଦେଖିବ ନା ବହି ଛାପିବା ପାଇଁ ପ୍ରେସ୍କୁ ଯିବ? ଏଥିରେ ଶିକ୍ଷାମନ୍ତ୍ରୀଙ୍କର କ'ଣ ଭୁଲ ଅଛି? ମୋର ମତ, ନିତ୍ୟାନନ୍ଦ ଗଣ୍ଡ ଜଣେ ଭଲ ମଣିଷ। ତାଙ୍କୁ କିଏ ନିନ୍ଦା କରୁଛି, ସେଥିରେ ମୋର କିଛି କହିବାର ନାହିଁ। ନିତ୍ୟାନନ୍ଦ ଗଣ୍ଡ ଶିକ୍ଷିତ ମଣିଷ। ଆଉ ତା ବୋଲି କ'ଣ ଯିଏ ଶିକ୍ଷାମନ୍ତ୍ରୀ ହେଇଛି, ସିଏ ବସିକି ସବୁ ଦେଖିବ? ଭୁଲ କରିବ ଜଣେ। ତେଣୁ ଯେଉଁମାନେ ଭୁଲ କରିଛନ୍ତି, ତାଙ୍କୁ କଠୋର ଦଣ୍ଡ ଦେବା ଦରକାର। ତାଙ୍କୁ ମାନେ ସିଧାସଳଖ, ନାଇଁ ନାଇଁ, 50 କୋଟି, 50 କୋଟି କି 500 କୋଟି ବାଜ୍ୟାପ୍ତି ହେଲା, ଏଇଟା ସତ୍ୟ। କିନ୍ତୁ ଯେଉଁମାନେ ଏଇଭଳି ଭୁଲ କଲେ, ପିଲାମାନଙ୍କ ସହିତ, ପିଲାମାନଙ୍କର ଜୀବନ ସହିତ ଖେଳିଲେ, ସେମାନେ ହିଁ ଦାୟୀ। ପ୍ରଥମେ ମୁଁ ଏ କଥା କହିବି, ଜଣେ ଆପଣ ଶିକ୍ଷାମନ୍ତ୍ରୀ ହେଲେ ମଧ୍ୟ ଆପଣ ଯାଇକି ଦେଖିବେନି, ଆପଣ ପ୍ରେସକୁ ଯିବେନି, ବହିର ପ୍ରୁଫ୍ ରିଡ଼ିଂଟା ଆପଣ ଦେଖିବେନି। ଦେଖିବ କିଏ? ଯେଉଁମାନଙ୍କ ଦାୟିତ୍ୱ ଥିବ, ବହି ଛାପିବାର ଦାୟିତ୍ୱ, ଯେଉଁମାନେ କୋର୍ସ ଡିଜାଇନ୍ କରିବେ, ଯେଉଁମାନେ ଦେଖିବେ ପେଜ୍ ୱାଇଜ୍ କେଉଁଠି ଭୁଲ ରହିଲା, ହର୍ଷେଇ, ଦୀର୍ଘଇ ବା ମାତ୍ରା, ଏଇସବୁ ଭୁଲ ଗୁଡ଼ାକ ଯେଉଁମାନଙ୍କ ପାଖରେ ଦାୟିତ୍ୱ ଥିଲା, ସେଇମାନେ ହିଁ ଦଣ୍ଡିତ ହେବା ଦରକାର, କଠୋରରୁ କଠୋର ଦଣ୍ଡ ପାଇବା ଦରକାର ଏବଂ ତାଙ୍କୁ ସିଧାସଳଖ ଜେଲକୁ ନେଇଯିବା ଦରକାର। ରିକଭରି କିଏ ଦବ ପଇସା? ରିକଭରି କଥା ଆଜି ଆଜି ସେ ମାନେ ଜାନକୀ ପଟ୍ଟନାୟକ ଅମଳରୁ ଯାହା ହେଇଥିଲା ସେଠି, ଆଜି ତ ସେଠି ହେଉଛି। ଯେଉଁମାନେ ଜାନକୀ ପଟ୍ଟନାୟକ ଅମଳରୁ 1000 ଦିନରେ 1000 ଶିଳ୍ପ, କ'ଣ ହେଇଛି? କିଛି ହେଇନି। ତାପରେ ନବୀନ ବାବୁ ଆସିଲେ, ସିଏ ଗୁଡ଼ାଏ ଚଲେଇଲେ। ଏ ରାଜ୍ୟରେ ଖାଲି ଭାଣ୍ଡାମି ଚାଲିଛି। ପୂର୍ବ ସରକାରରେ ଶିକ୍ଷା ବିଭାଗର ଯିଏ କମିଶନର ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସେ ଆଗ ଧାଡ଼ିର ନେତା। ପ୍ରତ୍ୟେକ ଦଳରେ ସେଇଆ ହେଉଛି। ଆଜି ଜଣେ, ଆଜି ଯିଏ ଯେଉଁ ଦଳରେ ଅଛି, କାଲି ଆଉ ଗୋଟେ ଦଳକୁ ପଳଉଛି ନିଜର ସ୍ୱାର୍ଥ ପାଇଁ। ରାଜ୍ୟର ସ୍ୱାର୍ଥ କେହି ଦେଖୁନାହାନ୍ତି। ଅତୀତରେ ଯେଉଁମାନେ କଂଗ୍ରେସରେ ଥିଲେ, ସେ ଆଜି ତ ଫୁଲ ଧରି ସାରିଲେଣି। କାଲି ଯିଏ ଶଙ୍ଖ ଧରିଥିଲା, ଶଙ୍ଖ ବଜାଉଥିଲା, ନବୀନ ପଟ୍ଟନାୟକ ଜିନ୍ଦାବାଦ କରୁଥିଲା, ସିଏ ଆଜି ମନମୋହନ ସାମଲ ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ କରୁଛି। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଗଲାଣି, ତାପରେ ବି ସରକାରଙ୍କ ନିଦ ଭାଙ୍ଗୁନି। ନାଇଁ ନାଇଁ, ସର ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ଭାବେ ସେକ୍ରେଟେରିଏଟ୍ ଯାଇଛି, ଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଏଇ କଥା କହିଛୁ। ଶିକ୍ଷା ମନ୍ତ୍ରୀ ଏ ବାବଦରେ ପୁରା ସଚେତନ ଅଛନ୍ତି। ଯେଉଁମାନେ ଷ୍ଟାଫ୍ ଅଛନ୍ତି, ତାଙ୍କୁ ମଧ୍ୟ ବହିଷ୍କାର କରାଗଲାଣି। ତାଙ୍କୁ ଦଣ୍ଡିତ କରିବା ପାଇଁ ମଧ୍ୟ ଯୋଜନା ତୁରନ୍ତ ପୁଣି ପୁଣି ବହି ଛାପି ପୁଣି ବହି ଛାପିବାର ଆବଶ୍ୟକତା ଅଛି। ଏକଥା ଆମେ କହିବୁ, ସରକାର ତୁରନ୍ତ ବହି ଛାପି ଏକ ସପ୍ତାହ ଭିତରେ ପହଞ୍ଚିବା। ଯେତେ ଶୀଘ୍ର ବହି ଛାପିବାର ବ୍ୟବସ୍ଥା କରି, ନିର୍ଭୁଲ ଭାବରେ ବହି ଛାପିବାର ବ୍ୟବସ୍ଥା କରି ପିଲାଙ୍କ ପାଖକୁ ପହଞ୍ଚେଇ ଦେଲେ ବହୁତ ଭଲ ହେବ। ଆହୁରି ଗୋଟେ ଭଲ ଜିନିଷ, ଆପଣ ଜାଣିଥିବେ, ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଉଛନ୍ତି, ଶିକ୍ଷକର ଅଭାବ। ନାଇଁ ନାଇଁ, ଯେଉଁମାନେ ଯେଉଁ ସଂଗଠନ ମାନେ ଆସୁଛନ୍ତି ସରକାର ବିରୁଦ୍ଧରେ, ସେମାନେ ସମସ୍ତେ ବିଜେପିର ବିରୋଧୀ। ସେଇଟା ହେଉଛି ତାଙ୍କର ଟେଣ୍ଡେନ୍ସି। ମାନେ ଏଠି ଯେମିତି ଏଇ ଭୁବନେଶ୍ୱରର ମାନେ ପୁରା ମୂଳ ପିଣ୍ଡ ଉପରେ ଜୟଦେବ ଭବନ ପାଖରେ ବହୁ ସାମ୍ବାଦିକ ବୁଲନ୍ତି, ବହୁତ କଥା କହନ୍ତି, କିନ୍ତୁ ସେମାନେ ସାମ୍ବାଦିକତାର ପାଠ ଟିକେ ପଢ଼ି ନାହାନ୍ତି। ଆଉ ସେମାନେ ଆଜି ଯାହାକୁ କହିବେ, କାଲି ତା ବିରୁଦ୍ଧରେ କହିବେ, ଆଜି ସପକ୍ଷରେ କହିବେ, ବିରୁଦ୍ଧରେ କହିବେ। ଏଇଟା ଗୋଟେ ଟେଣ୍ଡେନ୍ସି। ତେଣୁ ଗୁଡ଼ାଏ ଲୋକ ଅଛନ୍ତି। ଏଠି ଆମେ ତିନି ଭାଗ ହେଇକି ରହିଛେ, କଂଗ୍ରେସ, ବିଜେଡି ଆଉ ବିଜେପି। ତେଣୁ ସେଇ ଦୃଷ୍ଟିରୁ ସେ ତାଙ୍କର ଯାହା ଆପଣଙ୍କର ବହିରେ ଛପା ହେଇଛି ଆଇଜାକ ଆଇଜାକ ନ୍ୟୁଟନ ଜଣେ ପାଇଲଟ, ବିଜୁ ବାବୁ ଥିଲେ ପାଇଲଟ। ତେଣୁ ସେଇଟା ତ ଭୁଲ ଅଛି। ସେ ଭୁଲଟା କିଏ କରିଛି, ତା ସେ ଲୋକ ଦଣ୍ଡିତ ହେବା ଦରକାର ଅଛି। ବହି ପହଞ୍ଚିବା ଦରକାର। ବହି ନିହାତି ପହଞ୍ଚିବା ଦରକାର। ବହି ଯେତେ ଶୀଘ୍ର ପହଞ୍ଚିବ, ସେତେ ଶୀଘ୍ର ଭଲ ହେବ। ନାଇଁ, ଶୁଣନ୍ତୁ, ଯତ୍ନ ନେଇପାରିବେ। ମନମୋହନ ସାମଲ ରାଜ୍ୟ ସଭାପତି ଥିଲେ ଏବଂ ଆବଶ୍ୟକ ପଡ଼ିଲା ସେ ରାଜ୍ୟସଭାକୁ ଯିବା ପାଇଁ, ସେ ଦୃଷ୍ଟିରୁ ଯାଇଛନ୍ତି। ଦୁଇଟା ଦାୟିତ୍ୱ। ପୁଣି ଯଦି କେନ୍ଦ୍ରରେ ତାଙ୍କୁ, କେନ୍ଦ୍ର ସରକାର ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରେ, ପୁଣି ସେ ହୁଏତ ପୁଣି ମନ୍ତ୍ରୀ ହେଲା ପରେ ଗୋଟେ ଦାୟିତ୍ୱ ଛାଡ଼ି ଦେଇପାରନ୍ତି, ରାଜ୍ୟ ସଭାପତି ପଦ ଛାଡ଼ି ଦେଇପାରନ୍ତି। ଆମେ ମଧ୍ୟ ଚାହୁଁଛୁ। ଆଉ ଏଇ ଯେଉଁ ଅଣ ଓଡ଼ିଆ କଥା ଆସୁଛି ଆଲୋଚନା, ଜଣେ ଅଣ ଓଡ଼ିଆ ବା ଅଣ ଓଡ଼ିଆଣୀ କେନ୍ଦ୍ରରେ ମନ୍ତ୍ରୀ ହେବେ, ଆମେ ତ ତାକୁ ବିରୋଧ କରୁଛୁ। ମୁଁ ଆଜି ଆପଣଙ୍କ ମାଧ୍ୟମରେ ଏଇ କଥା କହୁଛି। ଯଦି ଏ ରାଜ୍ୟରୁ ଏ ଯେଉଁ 20 ଜଣ ସାଂସଦ ଅଛନ୍ତି, ତା ଭିତରୁ ଯଦି ଅଣ ଓଡ଼ିଆଣୀ ସେଠି ମନ୍ତ୍ରୀ ହୁଏ, ଆମେ ସେଇଦିନ ବିଦ୍ରୋହ ଆରମ୍ଭ କରିବୁ। ମନମୋହନ ସାମଲ କେନ୍ଦ୍ରରେ ମନ୍ତ୍ରୀ ହେଲେ ଆମର କିଛି କୌଣସି ଆପତ୍ତି ନାହିଁ। ସଭାପତି ପଦ ଛାଡ଼ିବାର ଆବଶ୍ୟକ ମନମୋହନ ସାମଲ ଯଦି କେନ୍ଦ୍ରରେ ମନ୍ତ୍ରିତ୍ୱ ଗ୍ରହଣ କରନ୍ତି, ସେ ସଭାପତି ପଦ ନିଶ୍ଚିତ ଛାଡ଼ିବେ। ଯଦି ମନ୍ତ୍ରୀ ନ ମିଳିଲା, ସଭାପତି ଛାଡ଼ିବା ଉଚିତ। କାହିଁକି ଛାଡ଼ିବେ? ଦିଟା ବିଭାଗ ବହନ କରିକି ଯଦି ସେ ପାରୁଛନ୍ତି, ଅସୁବିଧା କୋଉଠି ରହିଲା? ଅସୁବିଧା କିଛି ନାହିଁ। ମନମୋହନ ସାମଲ ଜଣେ ଦକ୍ଷ ଲୋକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାରମ୍ବାର ଲିକେଜ ହେଉଛି ପ୍ରଶ୍ନ, ସେ ବି ଶୁଣନ୍ତୁ, ମୁଁ ଏଇ କଥା କହିବି, ଆପଣମାନେ ହୁଏତ ମୋତେ କହିବେ ଇଏ ବିଜେପି ସପୋର୍ଟର। ମୁଁ ବିଜେପିର ସପୋର୍ଟର ନୁହଁ। ଆଡଭାନୀ ଆଉ ବାଜପେୟୀଙ୍କର ଚିନ୍ତାଧାରାକୁ ପାଥେୟ କରିକିରି ଆମେ ବିଜେପି କି ମାନେ ବିଜେପି ପ୍ରତି ଟିକେ ମନ ଭଲ ଅଛି। ନାଇଁ ନାଇଁ, ବିଭାଗୀୟ ମନ୍ତ୍ରୀ ତ ଭୁଲ କରିନାହାନ୍ତି। ପ୍ରଶ୍ନପତ୍ର ଲିକ୍ ହେଇଗଲା, ମନ୍ତ୍ରୀ କ'ଣ ଲିକ୍ କରିଦେଲା ନା? ପିଲାମାନେ ଭୁଲ କଲେ। ପିଲା ଭୁଲ କରିନାହାନ୍ତି, କର୍ମଚାରୀ ମାନେ ଭୁଲ କରିଛନ୍ତି। ଯେଉଁମାନେ ସରକାରକୁ ବଦନାମ କରିବାକୁ ଚାହୁଁଛନ୍ତି, ଗୋଟେ ସରକାରକୁ ବଦନାମ କରିବାକୁ ଚାହୁଁଛନ୍ତି, ସେଇମାନେ ହିଁ କରୁଛନ୍ତି ଏ କଥା। ଅତୀତର ସରକାର କ'ଣ କରିଥିଲା? ଅତୀତର ଯେଉଁ ବିଜୁ ଜନତା ଦଳର ସରକାର କ'ଣ କରିଥିଲା? ମୁଁ ପୁଣି ଆକୁ କାହିଁ ବିରୋଧ କରିବି? କ'ଣ ପାଇଁ? ଏଥିରେ ମନ୍ତ୍ରୀ ପ୍ରଶ୍ନପତ୍ର ଲିକ୍ କରିନି, ଧର୍ମେନ୍ଦ୍ର ପ୍ରଧାନ କରିନାହାନ୍ତି କି ନିତ୍ୟାନନ୍ଦ ଗଣ୍ଡ ଠି କରିନାହାନ୍ତି, କର୍ମଚାରୀମାନେ କରିଛନ୍ତି। ଏଇଟା ହେଉଛି 2000 2500 ଭୁଲ ବାହାରିବ, ଏଠି କ'ଣ ମନ୍ତ୍ରୀ କରିଦେଲେ? ଏଇ କଥା କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କୁଆଡ଼ୁ ଆସିଲା? ନାଇଁ ନାଇଁ, ସେମାନେ ଜାଣିକିରି ଇଣ୍ଟେନସନାଲି ଯେଉଁ କାମ କରିଛନ୍ତି, ସେମାନଙ୍କୁ ବହୁତ ଦଣ୍ଡର ଆବଶ୍ୟକତା ଅଛି। ଏଭଳି ଦଣ୍ଡ, ଏଇଭଳି ଉଦାହରଣ ସୃଷ୍ଟି କରିବା ଦରକାର। ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଉଛି, ଠିକରେ କରାଯାଉ। ଓଡ଼ିଶା ମାଟିରେ ବହୁ ଲୋକ ମାମଲତକାର ଦେଖାଉଛନ୍ତି ଏଠି, ଯେଉଁମାନଙ୍କର ଯୋଗ୍ୟତା ନାହିଁ। ତେଣୁ ସେଥିରୁ ଅନ୍ତତଃ ସେଥିରେ ପରିବର୍ତ୍ତନ ଆସୁ, ଭଲ ଲୋକମାନେ ରାଜନୀତିକି ଆସନ୍ତୁ, ତାହେଲେ ଓଡ଼ିଶାର ବିକାଶ ହେଇପାରିବ।